ମୋ ନାଁ ଆଜ୍ଞା ପ୍ରେମାନନ୍ଦ ପ୍ରଧାନ, ଘର କଢ଼ମଲ। ଝିଅର ବାପା ହେବି, ଝିଅର ବାପା ଆଜ୍ଞା ହେବି। କ'ଣ କେମିତି ଆଜ୍ଞା, ଝିଅ କେବେ ବାହା କରିଥିଲେ? ଅତ୍ୟାଚାର କେମିତି ଜଇଁ କରୁଥିଲେ ଆପଣଙ୍କର? ଝିଅ ବାହାଘର ହେବାର ହେଇଗଲାଣି 11 ବର୍ଷ ଆଜ୍ଞା। ସେ ସଦାବେଳେ ତା ଭିତରେ ମାଡ଼ପିଟି କରେ। ମୁଁ ଏରା ମୋ ପୁଅ କହେନି, ଟୋକାଳିଆ ଲୋକ, ମୁଁ ସବୁ ଘୋରେଇ ରଖେ ଆଜ୍ଞା। ଏବେ ସିଏ ଯେଉଁ କାଜୁ ଉଠେଇକି ଚାକିରି କରିଛନ୍ତି, ଗୋଟେ ଝିଅ ମାଇକିନା ସାଙ୍ଗରେ କ'ଣ ଟର୍ମ ତାଙ୍କର ଅଛି। ଝିଅ ବି ମୋତେ କହେ, ମୁଁ କହିଲି ଝିଅଟା କ'ଣ ଶୁଣିବୁ? ନା ନାଇଁ ନାଇଁ ବାପା, ମୁଁ ତ ଯେତେବେଳେ ମରିବି ଆଉ ସେ ଲୋକ ମାନୁନାହାନ୍ତି। ସେତେବେଳେ ଫୋନ୍, ସେ ଝିଅ ବି ଧରେ ଫୋନ୍, ଝିଅ ମୋତେ ସବୁ କଥା କହିଲେ। ଏବେ ବାଡ଼ିଲାଣି ତ ମୁଁ ପୁଅକୁ ପଠେଇକି ଝିଅକୁ ଆଣିଥିଲି ଘରକୁ, ବୁଝାଲି। ସେ ଜ୍ୱାଇଁ ବି ନିଜେ ଯାଇଥିଲା ଭୁଲ ପୁଣିଆ ମାଗି। ମୁଁ କହିଲି ଜ୍ୱାଇଁ ତ ଆଇଲାଣି, ତା ଭଉଣୀ ଯାଇଥିଲା, ଆଉ ତାକୁ ଛାଡ଼ିଲି। ମୁଁ କହିଲି ଦେଖ, ମୋ ଝିଅ ଦେହରେ ହାତ ଧରିନି, ଯେଉଁଦିନ ବାଡ଼ିଥିବ ମୁଁ ଫୋନ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆସିବି, ଅସୁବିଧା ହେବ। ନା ନାଇଁ ଆମେ ଆଉ କିଛି କହିବୁନି। 4-6 ଦିନ ଅଛି, ଆଉ ଥରେ ଏମିତି ଗଣ୍ଡଗୋଳ ବାଡ଼ି ଆଡ଼େ ଗଲେ। ମୁଁ ଜାଣି ମୋ ବଡ଼ ଆସି ତାଙ୍କୁ ଫେର ବୁଝାବୁଝି କଲା। ତା ବାସିନ ଆଉ 2 ଦିନ ଯାଇଛି, ଆମ ସଡ଼ୁ ଉପରେ ଜଣେ ମୋତେ ଫୋନ୍ କଲା ଏଇ କାଲି ସକାଳେ। କହିଲା ମଉସା, ଅମିତା ଏମିତି ଏମିତି ଆଉ ବିଷ ଖାଇଦେଇଛି। ମୁଁ କହିଲି କାହିଁକି? ନା ଅଧଘଣ୍ଟେ ହେଇନି। ତାପରେ ସେ ଥରେ କହିଲା 3 ଲକ୍ଷ ଟଙ୍କା, କହିଲା ତୋ ବୋପା ଶଳାକୁ କହିବୁ 3 ଲକ୍ଷ ଦେବ। ମୋ ପୁଅକୁ ତ କହିଲା 8 ଦିନ ତଳେ 30,000 ଆଣିକି ଦେଲା। କହିଲା ହଁ ମୋ ବାପା ଦେବେ ପଇସା। ସିଏ କହିଲା ବି କାଲି ବିଷ ଖାଇଲା, ତାକୁ ରାତି ରାତି ବିଷ ଖୁଆଇ ଦେଇକି କହିଲେ ବିଷ ଖାଇ ସେ ମରିଯାଇଛି। ତାକୁ ମେଡ଼ିକାଲ ଆଣିଛନ୍ତି, ଆଉ ସେ ବିଷ ଖାଇ ଦେଇଛି, ତାକୁ ମେଡ଼ିକାଲ ଆଣିଲେ। ମୁଁ ଯେତେବେଳେ କହିଲି, ମୁଁ କହିଲି ହଉ ତାହେଲେ ମୁଁ ବାହାରୁଛି ଯାଉଛି ଆଉ କ'ଣ। ଆଉ ଥରେ ଫୋନ୍ କଲେ ନାଇଁ ଆଉ ତା ସେନ୍ସ ଆସିକି ଆଉ ତାର ସିଏ ମରିଗଲାଣି। ମୁଁ ସଡ଼ୁ ପୁଅ କହିଲେ ଆଚ୍ଛା। ମୁଁ କହିଲି ହଉ ତାହେଲେ ଆମେ ଆସିଲେ ସିଏ ବିଠୁ ନେଇକି ଘରଠି ରଖିଛନ୍ତି, ଆମେ ସମସ୍ତେ ବସିଲୁ। ଆଚ୍ଛା, ଯିଏ ମାରିଥିଲା ଆମ ଜ୍ୱାଇଁ, ଯେ ମାନେ ସ୍ତ୍ରୀଟା ମରିଛି, ସେ ଏଠିକି ଆଉ ଯିବାର ନାହିଁ କି, ସେ ଫେରାର ହେଇକି ବୁଲିଲାଣି। ସମସ୍ତେ କହିଲେ ଏଠି ସେ ରାତି ରାତି ମାରିକି ତାକୁ ପକେଇଛି, ଫେରାର ହେଇକି ବୁଲୁଛି ଆଉ କ'ଣ। ତାଙ୍କ ଗାଁ ଭଦ୍ରଲୋକ କହିଲେ ନ୍ୟାୟ କର। ମୁଁ କହିଲି ନ୍ୟାୟ କ'ଣ? ଆମ ଭଣ୍ଡା କଲେ କହିଲେ ନାଇଁ, ସିଏ ନ ଆସିଲେ ହେଇପାରିବନି କିଛି। ଆମ ଗାଁରେ ଆମ ସରପଞ୍ଚ ଆସିଥିଲେ। ଝିଅ କ'ଣ ପାଇଁ ମଲା? ବିଷ ଏବେ ବିଷ କ'ଣ ପାଇଁ ତାକୁ ଖୁଆଇଲା ଜବରଦସ୍ତି? ସିଏ ଆଗେ ମାନେ ଜୋରସ୍ତି କଲା, ଏଇ ଯେଉଁ ଝିଅ ସାଙ୍ଗରେ କଥା 3 ଲକ୍ଷ ଟଙ୍କା ଆଣି ବୋଲିକି ଝିଅକୁ ବାଡ଼େଇଲା ରାତି ରାତି। କେଉଁ ଝିଅ ସାଙ୍ଗରେ? ସିଏ ଆଉ ଗୋଟେ କାଜୁ ଫିଲି ଗୋଟେ ଅଛି ଝିଅ, ତାର ସାଙ୍ଗରେ କଥାବାର୍ତ୍ତା କରିଥିଲା ଆମ ଝିଅକୁ। କେତେ ଦିନ ହେଲାଣି? ସିଏ ଆଜ୍ଞା ହେଲାଣି 2 ମାସ 3 ମାସ ପାଖାପାଖି କଥାବାର୍ତ୍ତା ଚାଲି, ଦଶହରାଠୁ ଚାଲିଲାଣି। ଏ ଖବର ଜାଣିଥିଲା? ହଁ ଆଜ୍ଞା, ମୋ ଝିଅ କହେ, ଏବେ ଏବେ ଜାଣିଲା, ମୋ ଝିଅ ଜାଣିଲା। କ'ଣ କହେ? କହେ ବାପା ଏମିତି ଏମିତି। ମୁଁ ଏରା ଘରେ ମୁଁ କହିଲି ଛାଡ଼, ସିଏ କୁଆଡ଼େ କ'ଣ କଥା ହେଲେ। କହିଲେ ନାଇଁ ନାଇଁ ତୁମେ ଜାଣିନ ତ, ଆଉ ଯେତେବେଳେ ମୁଁ ଥରେ ଥରେ 2 ଥର ଫୋନ୍ କରିକି ଉଠେଇଲା ବେଳେ କ'ଣ ସେଇ କାରଣ ସିଏ ତାକୁ ବିଷ ଦେଇକି ରାତି ମାରିଛି। ଆଉ ପ୍ରେମାନନ୍ଦ ଜେନା, ଘର ବାଲିଆମ୍ବା, ଜିଲ୍ଲା ଢେଙ୍କାନାଳ। ସେ ମୋର ମାମୁଁ ଝିଅ ଭଉଣୀ। 11 ବର୍ଷ ହେଲା ମ୍ୟାରେଜ୍ ସରିଲାଣି। ଆଫ୍ଟର ତାପରେ ଏ ପିଲା ଆମ ଜୁଆଇଁ ଯିଏ ହେବେ, ତାକୁ ମାନେ ଏନି ଟାଇମ୍ ଟର୍ଚର୍ କଲା ପରେ ପିଲା ସହିପାରିଲାନି। 5 ଥର ଆମ ଘରକୁ ବାଡ଼େଇଲା ପରେ ପଳେଇ ଆସିଲା। ଆଉ ପଛକରେ ବି ବିଧାନ ବିକ୍ରମ ସିଂ ଠିଆ ହେଇଛନ୍ତି, ସେ ବି ଆସିକି ନା ବିଧାନ ପଳେଇ ଆସିଛନ୍ତି। ସେ ଆସିଲା ପରେ ବୁଝେଇଛନ୍ତି। ମୁଁ କହିଲି ଆଉ ଯାହା ହେଇଛି ହେଇଛି, ଥାନା କୋର୍ଟ କଚେରୀ ଯିବାନି, ତୁମେ ତୁମର ସ୍ତ୍ରୀ ହେଇକି ରହିବ, ସେ ସ୍ୱାମୀ ହେଇକି ରହିବ। ପିଲାଟା କ'ଣ ଭୁଲ କରିଛି, କ'ଣ ହେଇଛି ନ ହେଇଛି, ତାକୁ ନେଇକି ଛାଡ଼ିକି 2 ଥର 3 ଥର 4 ଥର ଆସିଲା ପରେ ନିଜେ ଆଉ ସହି ନ ପାରିକି ତା ବାପା ବି ଆସିକି ନେଇକି ପଳେଇଲେ କଳାପଥର, ତାଙ୍କ ଘର କଢ଼ାମଲ। ନେଇକି ପଳେଇଲା ପରେ କହିଲେ ଆମକୁ 3 ଲକ୍ଷ ଟଙ୍କା ଦିଅ। 3 ଲକ୍ଷ ପରେ ତାଙ୍କର ଗୋଟେ ବଗିଚା କ'ଣ ବିକିଥିଲେ କୋଟିଏ ଟଙ୍କା ନା 1.5 କୋଟି ଟଙ୍କା, ତଥାପି 30,000 ନା 40,000 ଟଙ୍କା ଦେଇଥିଲେ, ମୁଁ ଜାଣିନି। କହିଲେ ଆଉ 2 ଲକ୍ଷ ତମକୁ 3 ଲକ୍ଷ ଦେବୁ, ଆମ ଝିଅକୁ ବାଡ଼ା ନା। ବାଡ଼ିଲା ପରେ ତାଙ୍କର ଯିଏ ଯେଉଁ ପ୍ରଫୁଲ୍ଲ କ'ଣ ତାଙ୍କ ନା, ହଁ ତାଙ୍କ ପିଇସି ପୁଅ, ସିଏ ଆସିକି କହିଲେ ଯେ ନାଇଁ ଭୁଲ ହେଇଯାଇଛି, ଆଉ ବାଡ଼େଇବନି, ତୁମେ କିଛି ପଇସା ତାଙ୍କୁ ଦେଇଦେବ। ଏ ଜିନିଷ କହିଲା ପରେ ବି ସେ ରାଜି ହେଲେ, ଇଏ ଆଣିକି ତାଙ୍କ ଘରେ ଛାଡ଼ିଦେଲେ। କିନ୍ତୁ ଏ ଝିଅର ଭାଇମାନେ ମନା କରୁଥିଲେ ଜମା ଛାଡ଼ନା, ସେ ବାଡ଼େଇକି ମାରିଦେବ। ବାପା ଯେହେତୁ ଝିଅ ଜନ୍ମ କରିଛି, ହୃଦୟ ସମ୍ଭାଳି ପାରିଲାନି, ଝିଅକୁ ଆଣିକି ପୁଣି ଛାଡ଼ିଦେଲେ। ଆଉ ସ୍ୱାମୀ ସ୍ତ୍ରୀର ଘର, ସେ ତାଙ୍କର ପୁଅ 2ଟା, କେଉଁ ଝିଅ ତ ନୁହଁ, ଏତେ ଟର୍ଚର୍ କାହିଁ କରୁଛି କ'ଣ ପାଇଁ ତାକୁ ପଚାରିକି ତାକୁ ଆଣିକି ଛାଡ଼ିଦେଲା ପରେ ଇଏ ଏଠି ରହିଲେ। ରହିଲା ପରେ କାଲି ଅବସ୍ଥା ଏଇଆ। ମୁଁ ବି ଏଠି ରହୁନି ଆଜ୍ଞା, ଭୁବନେଶ୍ୱର ରହୁଛି। ଏପଟେ ତାଙ୍କ ମାମୁଁ ଶ୍ୱଶୁର ଅଛନ୍ତି, ସିଏ ବି ସତ କଥା କହିବେ। ଜଣେ ଭଦ୍ରଲୋକ ଅଛନ୍ତି ଗାଁର ବିଶିଷ୍ଟ ଭଦ୍ରଲୋକଙ୍କ ପୁଅ ବିକ୍ରମ ସିଂହର, ତାଙ୍କର ନାଁ ଗାଁ ଅଛି, ଇଏ ବି କହିବେ କ'ଣ ହେଇଛି, ସବୁ ସତ କଥା।